ପ୍ରଭୁ ବେଦବ୍ୟାସଙ୍କର ଗୋଟିଏ ଆଦର୍ଶ ଆମ ସମସ୍ତଙ୍କ ପାଇଁ ଆଦେଶ ଭଳି ଲାଗେ। ସେ ଆଦେଶଟି ହେଉଛି ଜୀବନମ୍ ସତ୍ୟ ଶୋଧନମ୍। ଜୀବନକୁ ସତ୍ୟରେ ଶୋଧନ କର। କିଛି ଲୋକ ଗଙ୍ଗା ସ୍ନାନ କରନ୍ତି, କିଛି ଲୋକ ଦାନ ଧ୍ୟାନ କରନ୍ତି, ବିଭିନ୍ନ କଥା କରନ୍ତି। ଅନ୍ନଦାନ, ଗୋଦାନ, ଭୂମିଦାନ, ସ୍ୱର୍ଣ୍ଣଦାନ ଇତ୍ୟାଦି ଇତ୍ୟାଦି କରି ସେମାନେ ପାପରୁ ବିମୁକ୍ତ ହେବା ପାଇଁ ଏସବୁ କରିଥାନ୍ତି। କିନ୍ତୁ ପ୍ରକୃତରେ ବ୍ୟାସଦେବ କହିଲେ ଜୀବନଂ ସତ୍ୟ ଶୋଧନ। ଏଇ ଯେଉଁ କଥାଟି ସେ କହିଲେ, ସତ୍ୟରେ ଜୀବନକୁ କେମିତି ଆମେ ଶୋଧନ କରିବା। ପ୍ରଥମେ ଆମେ ବୁଝିବା ସତ୍ୟ ଆମ ଭିତରେ ଅଛି। ଆମ ଏଇ ଭିତରେ ସେ ଅଛନ୍ତି, କିନ୍ତୁ ଆମେ ତାଙ୍କୁ ଜାଣିନୁ କିମ୍ବା ଜାଣିବା ପାଇଁ, ଚିହ୍ନିବା ପାଇଁ ମଧ୍ୟ ଚେଷ୍ଟା କରୁ। ଈଶ୍ୱର ସର୍ବଭୂତାନାଂ ହୃଦେ ସର୍ଜୁନ ତିଷ୍ଠତି। ହୃଦୟରେ ଯଦି ତାଙ୍କର ନିବାସ, ଈଶ୍ୱର ସର୍ବଭୂତାନାଂ ହୃଦେ ସର୍ଜୁନ ତିଷ୍ଠତି, ଏଇ କଥାଟା ଯେତେବେଳେ ଆମ ଭିତରେ ଦୃଢ଼ ହେବ, ଈଶ୍ୱର ମୋ ଭିତରେ ଅଛନ୍ତି, ସେତେବେଳେ ଜୀବନମ୍ ସତ୍ୟ ଶୋଧନମ୍। ଯଦି ତୁମେ ଖାଲି ଭାବିଲ ଈଶ୍ୱର ସତ୍ୟ, ଜଗତ ବି ସତ୍ୟ, ଯେଉଁମାନେ କହୁଛନ୍ତି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ସେ କଥାକୁ ଆମେ ବି ଗ୍ରହଣ କରୁଛୁ। କିନ୍ତୁ ବ୍ରହ୍ମ ଯଦି ସତ୍ୟ, ଗୋଟେ ସତ୍ୟ କେମିତି ଗୋଟେ ମିଥ୍ୟାକୁ ସୃଷ୍ଟି କଲା? ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଯେ ବ୍ରହ୍ମ ଯଦି ସତ୍ୟ, ସତ୍ୟ ସିନା ସତ୍ୟକୁ ଗଠନ କରିବ, ପୁରା ମିଥ୍ୟାକୁ କେମିତି ଗଠନ କରିବ? ତାମାନେ ପରୋକ୍ଷରେ ତୁମେ କହୁଛ ବ୍ରହ୍ମ ବି ମିଥ୍ୟା, ଜଗତ ବି ମିଥ୍ୟା। ତେଣୁ ବ୍ରହ୍ମ ସତ୍ୟ। ଏ ବ୍ରହ୍ମ କିଏ? ଗୁରୁଙ୍କୁ କୁହାଯାଇଛି ଗୁରୁ ସାକ୍ଷାତ ପରଂ ବ୍ରହ୍ମ। ଏଇଠୁ ଆରମ୍ଭ ହେଲା ସତ୍ୟ। ଗୁରୁ ସାକ୍ଷାତ ପରଂ ବ୍ରହ୍ମ ପରେ ଆମେ ଜଗନ୍ନାଥଙ୍କୁ ଆମେ ଦାରୁ ବ୍ରହ୍ମ ବୋଲି କହୁଛୁ। ଗୋଟେ ଆନନ୍ଦକୁ ମଧ୍ୟ ବ୍ରହ୍ମାନନ୍ଦ ସହିତ ସମାନ କରୁଛୁ। ବ୍ରହ୍ମାନନ୍ଦଂ ପରମ ସୁଖଦମ୍। ତେବେ ଜୀବନମ୍ ସତ୍ୟ ଶୋଧନମ୍। ପ୍ରଥମ ହୃଦୟ କଥା, ହୃଦୟକୁ ଧ୍ୟାନ କରିବା, ଇଏ ହେଉଛି ପ୍ରଥମ ଶୋଧନ। ଦ୍ୱିତୀୟ ଶୋଧନ ହେଉଛି ଯେଉଁ ପ୍ରାଣବାୟୁ ନାସାର ଦୁଇ ପାର୍ଶ୍ୱରେ ଯାଉଛନ୍ତି, ଆଉଛନ୍ତି, ସେ ନିଶ୍ୱାସର ମନ୍ତ୍ର ସ୍ମରଣ କଲେ ପ୍ରତ୍ୟେକ ଦିନ ସେ ମଧ୍ୟ ଦ୍ୱିତୀୟ ଶୋଧନ।
କିଛି ପଇସା ପତ୍ର ପଡ଼ିବାର ନାହିଁ କି ଜମିବାଡ଼ି ଖରାପ ହେବାର ନାହିଁ, କିନ୍ତୁ କରିବା ପାଇଁ ତ ଇଚ୍ଛା ନାହିଁ। ଯଦି ନିଶ୍ୱାସକୁ ବାରି ନପାରିବ, ମୁଁ ଜାଣିପାରୁନି କେଉଁ ପଟେ ବାଁ ପଟେ କେତେବେଳେ ଯାଉଛି, ଡାହାଣ ପଟେ କେତେବେଳେ ଯାଉଛି, ଯଦି ବାରି ନପାରିବ, କେବଳ ହଂସ ସୋହମ୍ ଅଂ ଏଇ ତିନୋଟି ମନ୍ତ୍ରକୁ ଜପ କରିବ, ନାସାଗ୍ରକୁ ଧ୍ୟାନ କରିବ କିଛି ସମୟ। ଏଠି ଦ୍ୱିତୀୟ ଶୋଧନ ହେଲା। ଯଦି ପ୍ରାଣାୟାମ କରିବ ଆହୁରି ଭଲ। ତୃତୀୟ ଶୋଧନ ହେଉଛି ବଚନ ମଧ୍ୟ ସତ୍ୟବାଣୀ। ଯଦି ଆମେ ସତ୍ୟ କହିବାକୁ ଚେଷ୍ଟା କରିବା, ଅନାବଶ୍ୟକରେ ଆମେ ମିଥ୍ୟା କହିବାନି। ଅତ୍ୟାବଶ୍ୟକ ହେଲେ ସେଟା ମିଥ୍ୟା ହେଇପାରେ, କିନ୍ତୁ ମିଛଟାକୁ ଯଦି ଆମେ ଆଗକୁ ନେଇକିରି ଆମେ ଯିବା, ତାହେଲେ ଜୀବନକୁ ଗଙ୍ଗା ସ୍ନାନରେ ବି ଜୀବନର ପାପ ଦୂରୀଭୂତ ହେବନି। ଜୀବନମ୍ ସତ୍ୟ ଶୋଧନ। ତାପରେ ଶାନ୍ତି। ନିଜେ ଶାନ୍ତିରେ ବଞ୍ଚ, ଅନ୍ୟକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ। ଟିକେ ସାହାଯ୍ୟ କର, ସହଯୋଗ କର। ସେଇଠି ଯେଉଁ ଆଶୀର୍ବାଦ ଆମେ ପାଇବା, ସେଇଟା ହିଁ ଜୀବନର ଗୋଟେ ବିରାଟ ଶୋଧନ। ଜୀବନମ୍ ସତ୍ୟ ଶୋଧନ। ଆମେ ଗୁଡ଼ାଏ ବ୍ରତ କରୁ, ଏ ସକାଳୁ ସନ୍ଧ୍ୟାବେଳେ ଯାକ ଉପାସ ରହିଲୁ, ତାପରେ ଖାଇଲୁ, ବ୍ରତ ଭାଙ୍ଗିଲୁ। ଇଏ ସବୁ କଥା ବହୁ ପରେ ସୃଷ୍ଟି। ଜୀବନର ବ୍ରତ ହଉ, ସିଏ ବ୍ରତ ହେଉଛି ସତ୍ୟର ବ୍ରତ, ସଂଯମର ବ୍ରତ, ସମୟାନୁବର୍ତ୍ତିତା। ଇଏ ହେଉଛି ଠିକ୍ ସମୟରେ ଠିକ୍ କାମ କରିବ। ସମନ୍ୱୟ, ସମସ୍ତଙ୍କ ଭିତରେ ଈଶ୍ୱରଙ୍କୁ ଦର୍ଶନ କର। ଇଏ ବ୍ରତକୁ ଛାଡ଼ିକିରି ଆମେ ସବୁ ଯେଉଁ ପ୍ରକାର ବ୍ରତ କରୁଛୁ ବା କିଛି ସାଧୁସନ୍ଥମାନେ ଆମକୁ ଶିଖଉଛନ୍ତି, ସିଏ ସବୁ ମାନେ କିଛି ସମୟ ପାଇଁ ତାର ପ୍ରଭାବ ଅଛି। ପ୍ରତ୍ୟେକ ଦିନ ଯିଏ ସୂର୍ଯ୍ୟଙ୍କୁ ନମସ୍କାର କରେ, ଜଳଙ୍କୁ ନମସ୍କାର କରେ, ଭୂମିକୁ ନମସ୍କାର କରେ, ଆଉ ଅଗ୍ନିକୁ ନମସ୍କାର କରେ, ହୃଦୟକୁ ନମସ୍କାର କରେ, ସଦ୍ଗୁରୁଙ୍କୁ ନମସ୍କାର କରେ, ସେଇଟା ହେଉଛି ଜୀବନମ୍ ସତ୍ୟ ଶୋଧନମ୍। ଆଉ ଆମେ ପାପ କରିବୁ, ଯାଇକିରି ତ୍ରିବେଣୀରେ ସ୍ନାନ କଲେ ଆମ ପାପ ଛାଡ଼ିଯିବ। କେଉଁଠି କିଏ ପାପକୁ ନେବ କିଏ? ଜଳ ସ୍ନାନଂ ମଳତ୍ୟାଗ, ମନ୍ତ୍ର ସ୍ନାନଂ ସଦାଶୁଚି, ଜ୍ଞାନ ସ୍ନାନଂ ହରତେ ପାପ, ବୁରୁତ ପରମ। ତ୍ରିବେଣୀ ଯାଅ, ସ୍ନାନ କର। ତମ ଭିତରେ ବି ଗୋଟେ ତ୍ରିବେଣୀ ଅଛି, ସେଇଟା ହେଉଛି ତୁମ ଭୁଲତା, ଏଇ ଗଙ୍ଗା, ଯମୁନା, ସରସ୍ୱତୀ, ଲଲାଟ ଚକ୍ର। ତେବେ ଇଏ ତ୍ରିବେଣୀରେ ସ୍ନାନ ଦିନେ କରୁନା, ଇଏ ତ୍ରିବେଣୀରେ ପ୍ରତ୍ୟେକ ଦିନ ସ୍ନାନ କର। ତେଣିକି ତ୍ରିବେଣୀ ଯେବେ କୁମ୍ଭ ଆସିବ, ଯିବ ସ୍ନାନ କରିକି ଆସିବ। ଆଉ
ତେଣୁ ସବୁଠାରୁ ବଡ଼ କଥା ହେଉଛି ତୁମ ବଚନରେ, ତୁମ ଆଚରଣରେ, ତୁମ ସେବାରେ, ତୁମ କଥାରେ, ବ୍ୟବହାରରେ ସତ୍ୟ ଉପଲବ୍ଧି ହେଲେ ଭଗବାନ ସେଇଠି ବ୍ୟାସଦେବ କହୁଛନ୍ତି ଜୀବନମ୍ ସତ୍ୟ ଶୋଧନ, ଜୀବନକୁ ସତ୍ୟରେ ସତ୍ୟ ସିଦ୍ଧ। ତେଣୁ ଏଇ କଥାକୁ ବଚନ ମଧ୍ୟ ସତ୍ୟବାଣୀ ନିର୍ଲୋଭ ପରାଜନ ନାହିଁ। ତାପରେ ସତ କହିବାକୁ କିଏ ଡରିବି, ଏସବୁ ବହୁ ପଛରେ ଲେଖା ହେଇଛନ୍ତି। କିନ୍ତୁ ଆମର ବେଦ ବେଦାନ୍ତରେ ବହୁ ପୂର୍ବରୁ ଲେଖା ହେଇଛି ସତ୍ୟଂ ବଦିଷ୍ୟାମି, ମୁଁ ସତ୍ୟକୁ ଜୀବନରେ ଆଚରଣ କରିବି। ସତ୍ୟ କହିଲେ ଗୋଟେ ନିର୍ଦ୍ଦିଷ୍ଟ କଥାକୁ ସତ୍ୟ ବୋଲି କୁହାଯିବ ତା ନୁହେଁ। ମୁଁ ଚାଷ କଲି, ଫସଲ ପାଇଲି, ଆଉ ସତ୍ୟ। ଚାଷ କଲି, ଫଳ ପାଇଲିନି, ଏହା ମଧ୍ୟ ସତ୍ୟ। ମୁଁ କର୍ମ କଲି, ଅପମାନିତ ହେଲି, ଅପମାନିତ ହେଇ କାନ୍ଦିଲି, ଏହା ମଧ୍ୟ ସତ୍ୟ। କିନ୍ତୁ ମୁଁ କର୍ମ କଲି, ମୋତେ ବହୁ ଲୋକ ପ୍ରଶଂସା କଲେ, ତାହା ମଧ୍ୟ ସତ୍ୟ। ସତ୍ୟକୁ ଗୋଟେ ନିର୍ଦ୍ଦିଷ୍ଟ ଭାଷାରେ ବୁଝିବାକୁ ଚେଷ୍ଟା କର। ମୁଁ ଗାଡ଼ିରେ ଯାଉଥିଲି, ଗାଡ଼ି ଧକ୍କା ହେଲା, ମୋର ଡ୍ରାଇଭିଂ ଟିକେ ଫେଲ୍ ହେଲା, ଏହା ସତ୍ୟ। କାହିଁକି ତୁମେ ଫେଲ୍ କଲ? ଯେଉଁଠି ଭାବିବ ଯେ ମୁଁ ଏଇଠି ସତ୍ୟକୁ ଉଲ୍ଲଙ୍ଘନ କଲି, ସେ ସତ୍ୟକୁ ଉଲ୍ଲଙ୍ଘନ କରିବା ଭିତରେ ପାଠ ବି ଅଛି, ଶାଠ ବି ଅଛି, ରୋଷେଇ ଅଛି, ସିଲେଇ ଅଛି। ତୁମେ ଅଫିସର ହେଇପାର, ତୁମେ ମନ୍ତ୍ରୀ ହେଇପାର, ତୁମେ ଯାହା ହେବେ, କିନ୍ତୁ ଜୀବନମ୍ ସତ୍ୟ ଶୋଧନ। ତୁମେ ସତ୍ୟକୁ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ବୁଝୁଛ, ନିର୍ଦ୍ଦିଷ୍ଟ କେତୋଟି କଥାରେ ତୁମେ ତାକୁ ବୁଝୁଛ। ଶାସ୍ତ୍ରରେ ଯାହା ଲେଖା ହେଇଛି ତାହା ହିଁ ସତ୍ୟ। ଶାସ୍ତ୍ର କହିଲେ ଗୀତା, ମୋ ପାଇଁ ଗୀତା। କିନ୍ତୁ ବେଦ ବେଦାନ୍ତ ଆକୁ ତ ମାନିବାକୁ ପଡ଼ିବ, କିନ୍ତୁ ଗୀତାକୁ ତ ଆମେ ଭଲ ପାଉ। ତେଣୁ ଗୋଟେ ରୋଷେଇ ଶାଳରୁ ସତ୍ୟକୁ ଉପଲବ୍ଧି କରିବାକୁ ପଡ଼ିବ। ମୁଁ ଅମୁକ ରୋଷେଇଟା କରିବି, ଏଇ ପ୍ରୋସେସ୍ରେ କରିବି, ଏଇମାନଙ୍କ ପାଇଁ କରିବି, ଏବଂ ଏଇମାନଙ୍କୁ ମୁଁ ସନ୍ତୁଷ୍ଟରେ ମାନେ ସନ୍ତୋଷରେ ଖାଇବାକୁ ଦେବି। ଇଏ କ'ଣ କମ୍ ବଡ଼ ସତ୍ୟ? ଆଉ ତମେ କହିବ ମୁଁ ଶୂନ୍ୟ ମହାଶୂନ୍ୟରେ ଗୋଟେ ଦହି ହାଣ୍ଡି ନେଇକି ବ୍ରହ୍ମଙ୍କୁ ମାନେ ସମର୍ପଣ କରିବି। ଦହି ହାଣ୍ଡିକି ଦହି ଖାଇବ କି? ବ୍ରହ୍ମ କ'ଣ ଦହି ଖାଆନ୍ତି? ତେଣୁ ତମ ଚିନ୍ତା ଭାବନାରେ, କର୍ମରେ, ଜ୍ଞାନରେ ସବୁଠି ସେ ଅଛନ୍ତି। ଯେଉଁଠି ତାଙ୍କୁ ସମର୍ପଣ କରିବ ସେ ମିଳିବେ। ଆଉ ସତ୍ୟକୁ ଗୋଟେ ନିର୍ଦ୍ଦିଷ୍ଟ ଅର୍ଥରେ କେବେ ହେଲେ ଦିଅ ନା। ମୁଁ ଗୋଟେ ବହୁତ ବଡ଼ ଭୁଲ କରିଛି। ଭୁଲ କଲ କାହିଁକି? ଭୁଲ କରିଛ, ମୁଁ ଭୁଲ କରିଛି, ଏହା ସତ୍ୟ। ଭୁଲ ପାଇଁ ଅନୁତାପ କରିଛି, ଏହା ମଧ୍ୟ ସତ୍ୟ। ଆଉ ସବୁଠାରୁ ବଡ଼ ସତ୍ୟ ହେଲା ଆଉ ଜୀବନରେ ମୁଁ ଏମିତି ଭୁଲ କରିବି, ସେଟା ହେଲା ସବୁଠାରୁ ବଡ଼ ସତ୍ୟ। ତୁମେ କହିବ ଜଗନ୍ନାଥ ହିଁ ସତ୍ୟ,
ତା ବୋଲି କ'ଣ ଜଗନ୍ନାଥଙ୍କ ନାଁ ଧରିକି ଯାହା ମାନେ ତା କରିବ ନା। ମଣିଷ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକାତାର ଜୀବନର ମାନଦଣ୍ଡ। ଏଇଠି ମୁଁ କହୁଛି ସତ୍ୟ, ଆପଣମାନେ ଶୁଣୁଛନ୍ତି ସେ ବି ସତ୍ୟ, କିଛି ମନେ ରଖୁଛନ୍ତି ସତ୍ୟ, କିଛି ଭୁଲି ଯାଉଛନ୍ତି ଏ ବି ସତ୍ୟ। ତେଣୁ ସତ୍ୟ ପାଇଁ ଧରିତ୍ରୀ, ସତ୍ୟର ରୂପ ହେଉଛି, ପ୍ରଥମ ରୂପ ହେଉଛି ସତ୍ୟର ନିରାକାର, ଦ୍ୱିତୀୟ ରୂପ ହେଉଛି ସାକାର, ତୃତୀୟ ରୂପ ହେଉଛି ସୂର୍ଯ୍ୟ, ଚତୁର୍ଥ ରୂପ ସୂର୍ଯ୍ୟ ବା ଅଗ୍ନି, ଚତୁର୍ଥ ରୂପ ହେଲା ପବନ, ପଞ୍ଚମ ରୂପ ହେଲା ସାଗର, ଆଉ ଷଷ୍ଠ ରୂପ ହେଲା ବସୁନ୍ଧା। ମୁଁ ନା 1 ନମ୍ବର 2 ନମ୍ବର ଏମିତି କହୁଛି, କିନ୍ତୁ ମାନେ କାହା ବିନା କିଏ ବଡ଼ କିଏ ସାନ ତାକୁ ବି କହିହେବ ନାହିଁ। ତେଣୁ ଏଇ ସତ୍ୟକୁ ଆମେ ନେଇ ଜନ୍ମ ହେଇଛେ, ଏଇ ସତ୍ୟର କୋଳରେ ଆମେ ବୁଡ଼ିଯିବା, ହଜିଯିବା। ତେଣୁ ଯଦି ସତ୍ କର୍ମ କରିଥିବା ତାହେଲେ ଆମକୁ କିଛି ଲୋକ ମନେ ରଖିବେ। ତେଣୁ ପ୍ରତ୍ୟେକ ଦିନ ଟିକେ ସତ୍ୟକୁ ଚିନ୍ତନ କର। ଖାଲି ଗୁରୁ ମନ୍ତ୍ରକୁ ହରେ କୃଷ୍ଣ ଏମିତି ଗୁରୁ ମନ୍ତ୍ର କ'ଣ? ଗୁରୁ ମନ୍ତ୍ରକୁ ସ୍ମରଣ କରିବାକୁ ଭୁଲି ଯାଇପାର, ତେଣୁ ସତ୍ୟକୁ ଭୁଲ ନା। ଗୁରୁ ମନ୍ତ୍ର ନେଲେ ଭଲ, ନେଲେ ତ ବହୁତ ଭଲ, ନ ନେଲେ ବି କିଛି ଦୋଷ ନାହିଁ। ଯଦି ତୁମେ ଭଲ କାମ କରିଛ, ତୁମେ ସନ୍ଧ୍ୟାବେଳେ ପ୍ରାର୍ଥନା କରିବା କଥା, ଟାଇମ୍ ଦିଆହେଇଛି 6ଟା ବେଳେ ପ୍ରାର୍ଥନା କରିବ, କରିପାରିଲନି, ସେହି ସମୟରେ ଗୋଟିଏ ଲୋକକୁ ନେଇ ତୁମେ ମେଡ଼ିକାଲରେ ଭର୍ତ୍ତି କଲ, ତେଣୁ କେତେ ବଡ଼ ପ୍ରାର୍ଥନା କର, ଇଏ କି ପ୍ରାର୍ଥନା? ସେଥିପାଇଁ କୁହାଯାଇଛି ସତସଙ୍ଗ ଆଉ ଭାଗବତ ପୀଠ, ଆଉ ସବୁ ମିଛ ଗଞ୍ଜେଇ ମଠ। ତେଣୁ ବଢ଼ିଆ କିଛି ଦିନ ପୁଣି ପ୍ରୋଗ୍ରାମ୍ ଅପ୍ରିଲ ମେ ପର୍ଯ୍ୟନ୍ତ ମଝିରେ ମଝିରେ ଆଶ୍ରମରେ ରହିବି, ମଝିରେ ମଝିରେ ଆଶ୍ରମ ବାହାରେ ପ୍ରୋଗ୍ରାମରେ ରହିବି। ତେଣୁ ଯଦି କେହି ଆଶ୍ରମକୁ ବ୍ୟକ୍ତିଗତ ସମସ୍ୟା ନେଇ ଯଦି ଆସିବାକୁ ଥାଏ, ଟିକେ ଫୋନ୍ କରିକି ଆସନ୍ତୁ, ବୁଝିବେ ବାବା ଅଛନ୍ତି କି ନା। ଆଉ ଯଦି ବାବା ବି ନଥିବେ, କ'ଣ ଏଠି ଅନନ୍ତ ବି ନଥିବେ? ଏଠି ଅନନ୍ତ ଅଛନ୍ତି, ଆପଣମାନେ ଏପର୍ଯ୍ୟନ୍ତ ବୁଝିନାହାନ୍ତି। ଏଠି ଅନନ୍ତ ଅଛନ୍ତି, ଇଏ ଅନନ୍ତଙ୍କର ତୀର୍ଥସ୍ଥାନ। ଏଠି ଜ୍ୟୋତିର୍ପ୍ରଭା ଯୋଗମାୟା ଶାରଦାଙ୍କର ଇଏ ମଧ୍ୟ ପୀଠ। ତେଣୁ ଏତେ କଥା ଏଠି ଅଛି, ବାବା ନାହାନ୍ତି ଆଉ ଯିବୁନି, ତମେ ଶୁଦ୍ଧ ସ୍ୱାର୍ଥପର ହେଇଯାଉଛ। ବାବା ନାହାନ୍ତି ବୋଲି ଆମେ ଯିବୁନି, ବାବା ଥିଲେ ତୁମେ କ'ଣ କରିଥାନ୍ତ ନା ଅମୁକ କଥାଟା କହିଥାନ୍ତି, ଏଇ ସକାଶେ ଆସୁନା। ତ ସବୁବେଳେ ମନେ ରଖିବ, ବାବାଙ୍କର ଯାହାକୁ ବାବା ବୋଲି କହୁଛ ସେ ଗୋଟେ ସୂକ୍ଷ୍ମ ସତ୍ତା। ସେ ଯେଉଁଠି ରହିଥିଲେ ବି ସେ ବାବାର ସୂକ୍ଷ୍ମ ସତ୍ତା ସେ ଅନନ୍ତ ତୀର୍ଥରେ ହିଁ ଘୁରି ବୁଲୁଛି। ଆପଣମାନେ ଗଲେ ତାକୁ ଉପଲବ୍ଧି କରିବେ। ତେଣୁ ବାବାର ସୂକ୍ଷ୍ମ ସତ୍ତା କିଏ? ଅନନ୍ତ। ଆମେ ଗୋଟେ ଉଇ ହୁଙ୍କା ଭିତରେ ଅନନ୍ତଙ୍କୁ ସ୍ଥାପନ କରିନୁ। ଉଇ ତାର ହୁଙ୍କା କରିଥିଲା ତାର ସେ ରହିବ ବୋଲି, ଆମେ ସେଇଠି ଗୋଟେ କହିଲୁ ଏଇ ଜାଗାଟାକୁ ଆମେ ଅନନ୍ତ ରୂପରେ ପୂଜା କରୁଛୁ, ଅନନ୍ତଙ୍କୁ ପାଉଛୁ, ଦର୍ଶନ ବି ପାଉଛୁ, ବହୁ ଲୋକଙ୍କର ବହୁ ଉପକାର ବି ହେଉଛି। ଯାହା ହଉ, ସତ୍ୟ ହିଁ ଅନନ୍ତ, ସତ୍ୟ ହିଁ କର୍ମ, ସତ୍ୟ ହିଁ ଜ୍ଞାନ, ସତ୍ୟ ହିଁ ସେବା, ସତ୍ୟ ହିଁ ସଂଯମ, ଜୀବନଂ ସତ୍ୟ
ଜୀବନକୁ ସତ୍ୟରେ ଶୋଧନ କର। ଆଜିର କଥା ଏଇଠି ରଖିବା। ଜୟ ଗୁରୁ, ଜୟ ଜଗନ୍ନାଥ।